ସାରା ଦେଶରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ସରକାରୀ ତଥା ସାମ୍ବିଧାନିକ ସଂସ୍ଥାଗୁଡ଼ିକ କଠୋର ଆଚରଣ ପ୍ରଦର୍ଶନ କରୁଥିବାବେଳେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଆନୁପାତିକ ଭାବେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ତଥା ସରକାରୀ ସଂସ୍ଥାର ଅମାନୁଷିକ ଆଚରଣ ପ୍ରଦର୍ଶନ ବଢ଼ି ବଢ଼ି ଚାଲିଛି। ମୁଁ ଓଜେୟୁର ସାଧାରଣ ସମ୍ପାଦକ ଭାବରେ ଏଇ ଯେଉଁ ଯେଉଁ ଘଟଣା ଘଟିଛି, ତାକୁ ଦୃଢ଼ ଭାବରେ ପ୍ରଥମ ନିନ୍ଦା କରୁଛି। କାହିଁକିନା ସେ ସରକାର ହୁଅନ୍ତୁ, ସେ କୌଣସି ବେସରକାରୀ ସଂସ୍ଥା ହୁଅନ୍ତୁ, ଆଜିକା ତାରିଖରେ ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ଗୋଟେ ନିତ୍ୟଦିନ ଅଭ୍ୟାସରେ ପରିଣତ ହୋଇଗଲାଣି। ତେଣୁ ୟାକୁ ଆମେ ବାରମ୍ବାର ୟାକୁ ନେଇକି ଦାବି କରିଛୁ ସରକାରଙ୍କ ପାଖରେ ଯେ ସାମ୍ବାଦିକଙ୍କ ସୁରକ୍ଷା ସବୁଠୁ ବଡ଼ କଥା, ସେଇଟାକୁ ଗୋଟେ ଧ୍ୟାନ ଦେବା ଦରକାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ବ୍ୟବସ୍ଥା ନା ସରକାର କେହି କର୍ଣ୍ଣପାତ କରିନାହାନ୍ତି। ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ, ବଡ଼ ଖବର ଟିଭିର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଏକ ସାଧାରଣ କେସ୍ରେ ଇଓଡବ୍ଲ୍ୟୁ ଯେଭଳି ଭାବରେ ଘରେ ବାରମ୍ବାର ଚଢ଼ାଉ କରିବା, ରାତି ଅଧରେ ଗିରଫ କରିବା, ଗିରଫ ବେଳେ ଓ ହସ୍ପିଟାଲ ନେବା ସମୟରେ ତାଙ୍କ ମୁହଁକୁ ଚାପି ରଖିବା, ଠେଲାପେଲା କରିବା, ଗଣମାଧ୍ୟମ ସମ୍ମୁଖରେ ବକ୍ତବ୍ୟ ରଖିବାକୁ ନ ଦେବା ଭଳି ଅମାନୁଷିକ ଭାବେ ଜଣେ ହାର୍ଡକୋର କ୍ରିମିନାଲ ଭଳି ଆଚରଣ ପ୍ରଦର୍ଶନ କରିବା ଘଟଣାକୁ ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ମୟୂରଭଞ୍ଜ ଜିଲ୍ଲା ୟୁନିଟ୍ ପକ୍ଷରୁ ନିନ୍ଦା କରିବା ସହ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇ ସ୍ୱତନ୍ତ୍ର ବିଚାରକୁ ନେଇ ତାଙ୍କୁ ନିଃସର୍ତ୍ତ ଖଲାସ କରିବା ଏବଂ ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଦାବି କରାଯାଇଛି। ଏହି ବିକ୍ଷୋଭ ସମାବେଶରେ ଓଜେୟୁର ଜିଲ୍ଲା ସଭାପତି ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଅଭିଜିତ ମହାନ୍ତି, ରାଜ୍ୟ ଉପସଭାପତି ଦୀପକ କୁମାର ନାୟକ, ଜିଲ୍ଲା ଉପସଭାପତି ଦୋଳଗୋବିନ୍ଦ ବାରିକ, ସହ ସମ୍ପାଦକ ପ୍ରିୟବ୍ରତ ମିଶ୍ର, ସୁକାନ୍ତ ଜୀଉ, ଆର୍ଯ୍ୟଭଟ୍ଟ ମହାନ୍ତି, ସୁବ୍ରତ ପ୍ରଧାନ, ଅସିତ ଷଡ଼ଙ୍ଗୀ, ଦେବେନ୍ଦ୍ରନାଥ ଦାସ, ଶାରଦା ପ୍ରସାଦ ବାରିକ, ଅଭିଷେକ ଖୁଣ୍ଟିଆ, ପ୍ରଦୀପ୍ତ ହୋତା, ଅମର ପଞ୍ଝା, ଶ୍ରୀ ଜେନା, ତରୁଣ କୁମାର ଦାସ, ସଞ୍ଜୀବ କୁମାର ରଣଜିତ, ରବୀନ୍ଦ୍ର କୁମାର ନାୟକ, ମନୋଜ କୁମାର ପଣ୍ଡା, ଲଲିତ ବାରିକ, ଦିଲ୍ଲୀପ ପାତ୍ର, ଜୟନ୍ତ ଧଡ଼ା, ସ୍ୱରୂପାନନ୍ଦ ଦାସ, ଦୋଳଗୋବିନ୍ଦ ନାୟକ, ଦୀପକ ମୁଦୁଲି, ହରେକୃଷ୍ଣ ପାତ୍ର, ପ୍ରଭାସ କୁମାର ସାହୁ, ବିଜୁ ସିଂ ପ୍ରମୁଖ ବହୁ ସାମ୍ବାଦିକ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।